ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ରାସନ କାର୍ଡ଼ ହିତାଧିକାରୀଙ୍କ ଆର୍ଥିକ ସହାୟତାର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ମିଳିବ ଏକ ହଜାର ଟଙ୍କା ଓମିକ୍ରନ୍ ଚିନ୍ତା ଆବଶ୍ୟକ ପଡ଼ିଲେ ଲାଗୁ ହେବ ଗାଇଡ଼ଲାଇନ୍ ଭିଡ଼ ନିୟନ୍ତ୍ରଣ ଉପରେ ଦିଆଯିବ ଗୁରୁତ୍ୱ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତିନି ଦଶମିକ ଛଅ ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର ଦଶ ଡିଗ୍ରୀ ତଳେ ସତର ସ୍ଥାନର ରାତ୍ରି ତାପମାତ୍ରା ପ୍ରତ୍ୟାହାର ହେବ ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ଉଚ୍ଚ ନ୍ୟାୟାଳୟଙ୍କୁ ଜଣାଇଲେ ରାଜ୍ୟ ସରକାର ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହ ଦିନକୁ ଦିନ ନୂଆ ରୂପେ ନେବାରେ ଲାଗିଛି କିଏ ଠିକ୍ କିଏ ଭୁଲ ଜାଣିବା ଅସମ୍ଭବ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି ହେବ ସତରଶହ ପଦବୀର ନିଯୁକ୍ତି ରାଜ୍ୟରେ ଦୁଇ ହଜାର ବାଇଶରେ ଗଣଶିକ୍ଷାରେ ବୟାଅଶଟି ଛୁଟି ଉଚ୍ଚଶିକ୍ଷାରେ ବାସ୍ତରିଟି ଛୁଟି ମେ ଛଅରୁ ସ୍କୁଲର ଗ୍ରୀଷ୍ମ ଛୁଟି ଆରମ୍ଭ ହେବ ନୂଆ କ୍ୟାଲେଣ୍ଡର ଅନୁସାରେ ଓମିକ୍ରନ୍ ସଂକ୍ରମଣରେ ରୋକ ଲଗାଇବା ପାଇଁ ପୁଣି ବନ୍ଦ ହୋଇପାରେ ସ୍କୁଲ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଶହ ତେରକୁ ବୃଦ୍ଧି ସମ୍ବଲପୁରରେ ଗିରଫ ହେଲେ ଚର୍ଚ୍ଚିତ ଟ୍ୟୁସନ୍ ମାଷ୍ଟର ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଆଣୁଛି ପୋଲିସ ବ୍ୟବସାୟୀଙ୍କୁ ଠକେଇ ଅଭିଯୋଗରେ ଗିରଫ ହୋଇଥିବାର ଅଧିକାର ନକଲ ନୁହେଁ ବରଂ ଅସଲି ଥିଲେ କ୍ରାଇମ୍ବ୍ରାଞ୍ଚର ସୂଚନା ଦେଢ଼ କୋଟି ଟଙ୍କାର ଠକେଇ କରୋନା କଟକଣାରେ ହେବ ଏକାମ୍ର କାନନ ପୁଷ୍ପ ପ୍ରଦର୍ଶନୀ ଗତ ଚାରିବର୍ଷ ମଧ୍ୟରେ ପାକିସ୍ତାନ ବାଂଲାଦେଶ ଓ ଆଫଗାନିସ୍ତାନରୁ ତିନି ହଜାର ଶହେ ସତର ସଂଖ୍ୟାଲଘୁଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରିଛି ଶୀତକାଳୀନ ଅଧିବେଶନରେ ନିର୍ଦ୍ଧାରିତ ସମୟ ପୂର୍ବରୁ ସଂସଦରେ ଉଭୟ ଗୃହ କାର୍ଯ୍ୟ ସ୍ଥଗିତ ଭୂକମ୍ପର ଝଟକା ଥିଲା ଥରିଲା କର୍ଣ୍ଣାଟକ ତୀବ୍ରତା ଥ୍ରୀ ପଏଣ୍ଟ ଜିରୋ ରେକ୍ଟର ସ୍କେଲରେ ଖଣ୍ଡିଏ ଭୋଟ୍ ପାଇ ସନ୍ତୁଷ୍ଟ ହେଲେ ସରପଞ୍ଚ ପ୍ରାର୍ଥୀ ପରିବାର ଲୋକ ବି ଦେଲେନି ତାଙ୍କୁ ଭୋଟ୍ ଅହମ୍ମଦାବାଦ ଚଳିତ ବର୍ଷ ଚେନ୍ନାଇ କାଲିକଟ ବିମାନ ବନ୍ଦରରୁ ଜବତ ହୋଇଛି ସର୍ବାଧିକ ଚୋରା ସୁନା ବାଲିଷ୍ଟିକ୍ ମିସାଇଲ୍ର ପ୍ରଳୟର ସଫଳ ପରୀକ୍ଷଣ ଭୂପୃଷ୍ଠରୁ ଭୂପୃଷ୍ଠକୁ ହୋଇପାରିବ ନିକ୍ଷେପ ଭୟ ବଢ଼ାଉଛି ଓମିକ୍ରନ୍ ବ୍ରିଟେନ୍ରେ ଚଉଦ ଜଣଙ୍କ ଓମିକ୍ରନ୍ ଯୋଗୁଁ ମୃତ୍ୟୁ କରୋନାକୁ ଶେଷ କରିବାକୁ ହେଲେ ବିଶ୍ୱର ସମସ୍ତ ସରକାରଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ କହିଲେ ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟ